ବଡ଼ ଦେଉଳ, ଶ୍ରୀବିଗ୍ରହ ଏବଂ ଦେଉଳପିଢ଼ାରେ ଅଧିଷ୍ଠିତ ଅନେକ ଦେବାଦେବୀ କେବଳ ଓଡ଼ିଶା ନୁହେଁ ବରଂ ସମଗ୍ର ଦେଶ ଆଉ ବିଶ୍ୱର ଏକ ପ୍ରମୁଖ ଧାର୍ମିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କେନ୍ଦ୍ର ହେଲା ପୁରୁଷୋତ୍ତମ ଧାମ। କାହିଁ କେଉଁ କାଳରୁ ଏଠାକୁ ଧର୍ମ ଅର୍ଜନ ଉଦ୍ଦେଶ୍ୟରେ ଦୂରଦୂରାନ୍ତରୁ ଧାଇଁ ଆସିଥାନ୍ତି ଅଗଣିତ ଭକ୍ତ ଆଉ ଶ୍ରଦ୍ଧାଳୁ। ସକାଳୁ ରାତି ଯାଏ ଦୈନିକ ବଡ଼ଦେଉଳରେ ପାଳିତ ହୁଏ ଦିଅମାନଙ୍କର ଅନେକ ନୀତିକାନ୍ତି। ଦୈନିକ ବିଗ୍ରହମାନଙ୍କ ପାଇଁ ରୋଷଘରରେ ପ୍ରସ୍ତୁତ ହୁଏ ନାନା ପ୍ରକାରର ଅନ୍ନ ବ୍ୟଞ୍ଜନ। ଏସବୁକୁ ବାଦ୍ ଦେଲେ ବର୍ଷସାରା ମହାପ୍ରଭୁ ଏବଂ ଶ୍ରୀମନ୍ଦିରକୁ ଆଧାର କରି ଅନୁଷ୍ଠିତ ହୋଇଥାଏ ଅନେକ ପର୍ବପର୍ବାଣୀ, ଯାନିଯାତ୍ରା। ଏ ବିରାଟ ବ୍ୟବସ୍ଥାର ସୁପରିଚାଳନା ନିଶ୍ଚୟ ଏକ କଷ୍ଟକର ବ୍ୟାପାର, ମାତ୍ର ଆଜି ଯାଏ କେବେ ଏଥିରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୋଇନି। ସବୁକିଛି ସଠିକ୍ ଦିନ ଆଉ ସଠିକ୍ ସମୟରେ ସୁରୁଖୁରୁରେ ସମ୍ପାଦିତ ହୋଇଛି। ତେବେ ଏହା ସମ୍ଭବ ହେଉଛି ବିଭିନ୍ନ ସେବାୟତମାନଙ୍କର ସମର୍ପିକୃତ ସେବା କାର୍ଯ୍ୟ ଯୋଗୁଁ। ବିଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ବଡ଼ଦେଉଳରେ ଶତାଧିକ ସେବାୟତ ଗୋଷ୍ଠୀ ନିୟୋଜିତ ହୋଇଥିବା ବେଳେ ପାରମ୍ପରିକ ଭାବରେ 36 ପ୍ରକାର ସେବା ଆଉ ସେବାୟତଙ୍କୁ ରେକର୍ଡଭୁକ୍ତ କରାଯାଇଛି ଏବଂ ସେମାନଙ୍କୁ ନେଇ ଗଠିତ ହୋଇଛି 36 ନିଯୋଗ। ସାଧାରଣତଃ ବଡ଼ଦେଉଳର ଓ ଦିଅମାନଙ୍କର ବିଭିନ୍ନ ସେବା କାର୍ଯ୍ୟକୁ ଯେଉଁମାନେ ସମ୍ପାଦିତ କରିଥାନ୍ତି ସେମାନଙ୍କୁ ସେବାୟତ କୁହାଯାଏ। କୌଣସି ନିର୍ଦ୍ଦିଷ୍ଟ ସେବାର ସେବାୟତ ହେବାର ଅଧିକାର ଜଣକୁ ଉତ୍ତରାଧିକାରୀ ସୂତ୍ରରେ ପ୍ରାପ୍ତ ହୋଇଥାଏ। ଯେଉଁ 36 ନିଯୋଗ ରହିଛି ତାହାର ପ୍ରଥମ ସେବାୟତ ହେଉଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା। ସେ ବିଭିନ୍ନ ନୀତିକାନ୍ତିରେ ସମ୍ପୃକ୍ତ ହେବା ସହିତ ମୁଖ୍ୟତଃ ଦେବସ୍ନାନ ପୂର୍ଣ୍ଣମୀ ଓ ରଥଯାତ୍ରାରେ ସ୍ୱର୍ଣ୍ଣ ଖଡ଼ିକାରେ ଛେରାପହଁରା କାର୍ଯ୍ୟ ସମାପନ କରିଥାନ୍ତି। ସେହିପରି ଭିତରଛୁ ମହାପାତ୍ର, ତଳଛୁ ମହାପାତ୍ର, ମୋଦିରସ୍ଥ ବା ମୋଦିରଥ, ମନ୍ଦିର ପୁରୋହିତ, ପୂଜା ପଣ୍ଡା, ପୁଷ୍ପାଳକ, ଖୁଣ୍ଟିଆ, ମେକଅପ୍, ପ୍ରତିହାରୀ, ସୁଆର, କରଣ, ଦୈତା, ବଢ଼େଇ, ଭୋଇ ଇତ୍ୟାଦି ସେବାୟତ ସମୂହଙ୍କୁ ନେଇ ଗଠିତ ହୋଇଛି 36 ନିଯୋଗ। ଏହା ବାଦ୍ ସେବା କାର୍ଯ୍ୟକୁ ଆହୁରି ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିବା ପାଇଁ ପରବର୍ତ୍ତୀ ସମୟରେ ଅନ୍ୟ କେତେକ ସେବାୟତ ସମୂହ ସୃଷ୍ଟି କରାଯାଇଛି। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଆସିବାଠାରୁ ସେମାନଙ୍କର ପ୍ରସାଦ ସେବନ ପର୍ଯ୍ୟନ୍ତ ସବୁର ମ୍ୟାନେଜମେଣ୍ଟ ଏଠି ସୁବ୍ୟବସ୍ଥିତ। ସମସ୍ତେ ନିୟମ ମୁତାବକ ନିଜର ସେବା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି। ସେମାନଙ୍କର ଉତ୍ସର୍ଗୀକୃତ ସେବା ଓ ସମନ୍ୱୟ ଯୋଗୁଁ ହିଁ ଶ୍ରୀମନ୍ଦିରର ଏତେ ବଡ଼ ବ୍ୟବସ୍ଥା ସଠିକ୍ ଢଙ୍ଗରେ ଆଉ ସଫଳ ଭାବରେ କାର୍ଯ୍ୟକାରୀ ହୋଇପାରୁଛି। ଏପରି ବିଶାଳ ବ୍ୟବସ୍ଥାର ସୁପରିଚାଳନା ପାଇଁ ଆଜିକାଲି ପରିଚାଳନା ବିଜ୍ଞାନ ବା ମ୍ୟାନେଜମେଣ୍ଟ ସାଇନ୍ସର ପାଠ ପଢ଼ାଯାଉଛି। ମାତ୍ର ଶହ ଶହ ବର୍ଷ ଧରି 36 ନିଯୋଗ ମାଧ୍ୟମରେ ଶ୍ରୀମନ୍ଦିର ପରିଚାଳନାର ଯେଉଁ ଅନନ୍ୟ ବ୍ୟବସ୍ଥା ସୃଷ୍ଟି ହୋଇଛି ତାହା ମ୍ୟାନେଜମେଣ୍ଟର ସବୁଠୁ ପୁରୁଣା ଫଣ୍ଡା ବୋଲି କୁହାଯାଇପାରେ।